ଭାଇ ଯେତେବଡ଼ ହେଲେ କ'ଣ ହେଲା, ଯେତେବଡ଼ ପଦବୀରେ ବସିଲେ କ'ଣ ହେଲା? ଭାଇ ଏବେ ଗୋଟେ ରାଜ୍ୟର ରାଜ୍ୟପାଳ, ହେଲେ ଭଉଣୀ ଅସୁସ୍ଥ ଖବର ଶୁଣି ଧାଇଁ ଆସିଲେ। ହଁ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ଭଉଣୀଙ୍କ ଦେହ ଖରାପ କଥା ଶୁଣି କଟକ ସଦର କାଜିପାଟଣା ଘରକୁ ଆସିଥିଲେ ଦେଖିବା ପାଇଁ। କିଛି ବର୍ଷ ପୂର୍ବରୁ ଭଉଣୀ ମିତାଦଳ ବେହେରାଙ୍କର ଓପନ୍ ହାର୍ଟ ସର୍ଜରୀ ଅପରେସନ୍ ହୋଇଥିଲା। ଏହାପରେ ଗତ କିଛିଦିନ ହେବ ସେ ଅସୁସ୍ଥ ଅନୁଭବ କରିଥିଲେ। ଭାଇ ବିଶ୍ୱଭୂଷଣ ଏକଥା ଶୁଣି ଧୈର୍ଯ୍ୟ ଧରି ରହିପାରିନଥିଲେ। ସାନ ଭଉଣୀର ସ୍ୱାସ୍ଥ୍ୟବସ୍ଥା ବୁଝିବା ପାଇଁ ଚାଲି ଆସିଥିଲେ ତାଙ୍କ ଘରକୁ। କଟକ ସଦରସ୍ଥିତ କାଜିପାଟଣା ଗାଁରେ ନିଜ ଭଉଣୀ ମିତା ଦଳବେହେରାଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ପରିବାରବର୍ଗଙ୍କୁ ଭେଟିଥିଲେ। ଆଉ ଭଉଣୀ ମିତା ମଧ୍ୟ ରାଜ୍ୟପାଳ ଭାଇଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଭାଇ ମଧ୍ୟ ଯିବାବେଳେ ଭଉଣୀ ମୁଣ୍ଡରେ ହାତ ଟିକେ ରଖି ଆରୋଗ୍ୟ କାମନା କରିଥିଲେ। ଆଉ ମୋ ଦେହ କଥା ଶୁଣିକି ମୋ ଭାଇ ଅଛନ୍ତି, ସେଥିରେ ମୋ ଆନନ୍ଦରେ ମୋ ସୀମା ବି ରହୁନି। ମୋତେ ଆଖିରେ ଲୁହ ଆସୁଛି। ସବୁ ଭାଇମାନେ ମୋର ଆସିଥିଲେ ମୋତେ ଦେଖିବାକୁ। ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି ମୋତେ। ଏତେ ଖୁସି ମୁଁ କେବେ ହେଇନଥିଲି। ଆଉ ମୋ ସ୍ୱାମୀ ଆଉ ଅଧିକା ହେଇଥାନ୍ତି ଥିଲାବେଳେ, ଏବେ 2 ବର୍ଷ ହେଲା ଏକ୍ସପାୟାର କରିଗଲେ। ହଁ, ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ କହିଲେ ଭଲ ଅଛି। ହଁ, କହିଲେ ଆଉ କିଛି କମ୍ପ୍ଲେନ୍ ନାହିଁ। ମୁଁ କହିଲି ନାହିଁ, ଆଉ ମୋର ମୁଁ ବଡ଼, ମୋ ଭାଇ ମୋଠୁ 20 ବର୍ଷ ବଡ଼। ଆଉ ମୋର 5 ଭାଇ, 4 ଭଉଣୀ ଆମେ, ମୁଁ ସବୁଠୁ ସାନ। ମୋର 2ଟା ଭାଇ ଡାକ୍ତର, ଆଉ ଜଣେ ଏଠି ଶାନ୍ତିନିକେତନ HOD ଥିଲେ, ବଡ଼ ପ୍ରଫେସର, ବଡ଼ ରାଇଟର। ମୋ ବାପା ବି ବଡ଼ ରାଇଟର ଥିଲେ। ହଁ, ସାର୍ ଖୁସି ହେଲେ ଆଉ ଆସିଛନ୍ତି ବୋଲି। ଏ ଦୃଶ୍ୟ କେବଳ ଗୋଟେ ସମ୍ପର୍କ ରକ୍ଷାର କବଚ ନୁହେଁ, ବରଂ ଅର୍ଥର ଲୋଭରେ ଲିଭି ଯାଉଥିବା ସମ୍ପର୍କର ଦାଗକୁ ଗାର୍ଡ କରିଦେବାର ଏକ ପ୍ରତିଫଳିତ, ଯାହା ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରତିଫଳିତ କରିଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶